ବ୍ରେକ୍ ପରେ ଅପଡେଟ୍ 3 ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ଓଟିଇଟିର ପ୍ରଶ୍ନପତ୍ର ଲିକ୍ ପରେ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷାର ସୁରକ୍ଷା ନେଇ ଏବେ ଆଶଙ୍କା ବଢ଼ିଛି। କ'ଣ ହେବ ରାଜ୍ୟର ଏହି 2 ପ୍ରମୁଖ ପରୀକ୍ଷାର ଭାଗ୍ୟ, କେମିତି ପରିଚାଳିତ ହେବ ପରୀକ୍ଷା, ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, ପ୍ରଶ୍ନପତ୍ର ଭାଇରାଲ୍କୁ ରୋକି ହେବ ନା, ଗତବର୍ଷ ପରି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ୍ ହେବ, ଏଭଳି ମାଳମାଳ ପ୍ରଶ୍ନ ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ମୁଣ୍ଡ ବ୍ୟଥାର କାରଣ ହେଲାଣି। ଉଭୟ ପରୀକ୍ଷାରେ କପି ଓ ପ୍ରଶ୍ନପତ୍ର ଭାଇରାଲ୍ ରୋକିବା ପାଇଁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ହୋଇଛି, ହେଲେ ତାହା କେତେ ଦୂର କାର୍ଯ୍ୟକାରୀ ହେବ ତାହାକୁ ନେଇ ଏବେ ବି ସନ୍ଦେହ ଜାରି ରହିଛି। ଓଟିଇଟି ପରୀକ୍ଷା ପ୍ରଶ୍ନ ଲିକ୍ ପରେ ବି କୌଣସି ଠୋସ୍ ପଦକ୍ଷେପ ନିଆଯାଉ ନାହିଁ, ବିଭାଗୀୟ ତଦନ୍ତ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବି ପଦକ୍ଷେପ ନିଆଯାଇ ନାହିଁ। ଏତେ ବଡ଼ ଦୁର୍ଘଟଣା ପରେ ବିଭାଗୀୟ ଅଧିକାରୀମାନେ ସମୀକ୍ଷା କରିନାହାନ୍ତି, ସତେ ଯେମିତି 120,000 ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ପାଇଁ କାହାର ବି ନିଘା ନାହିଁ। ରାଜଧାନୀ ଭୁବନେଶ୍ୱରଠାରୁ ବିଭିନ୍ନ ଜିଲ୍ଲାକୁ ଆରାମଦାୟକ ଯାତ୍ରା ପାଇଁ 23 ଶୀତତାପ ନିୟନ୍ତ୍ରିତ ରିଲାକ୍ସ ବକ୍ସ ସେବାର ଶୁଭାରମ୍ଭ କରାଯାଇଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଏହି ସେବାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉତ୍ସର୍ଗ କରିଥିଲେ। ଭୁବନେଶ୍ୱର ଫୁଲବାଣୀ ରାଉରକେଲା ଭବାନୀପାଟଣା ଭଞ୍ଜନଗର ରାଜଗାଙ୍ଗପୁର ରାଜଖରିଆର ଗୋରୁ ମହିଷାଣୀ ଦେଇ ଏହିସବୁ ବସ୍ ଯାତାୟତ କରିବ। ଏହି ଅବସରରେ ନିଗମ ସୂଚନା ଦେଇଛି ଯେ ଖୁବ୍ ଶୀଘ୍ର 4 ଭଲ୍ଭୋ ବସ୍ର ଶୁଭାରମ୍ଭ କରାଯିବ। ଏହି ବସ୍ଗୁଡ଼ିକ ଅନ୍ତରାଜ୍ୟ ଯାତ୍ରୀ ପରିବହନ ପାଇଁ ଭୁବନେଶ୍ୱର କୋଲକାତା ଏବଂ ପାରାଦ୍ୱୀପରୁ ବିଜୟୱାଡ଼ା ପର୍ଯ୍ୟନ୍ତ ଯାତାୟତ କରିବ। ମୋଟ 27 ବସ୍ 16 କୋଟି ଟଙ୍କା ବ୍ୟୟରେ କ୍ରୟ କରାଯାଇଛି। ଏସବୁ ବସ୍ରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା, ମାଗଣା ୱାଇଫାଇ ସେବା, ମୋବାଇଲ୍ ଫୋନ୍ ଚାର୍ଜିଂ, ସିସିଟିଭି କ୍ୟାମେରା, ଭେହିକିଲ୍ ଟ୍ରାକିଂ ସହ ପାନୀୟ ଜଳର ବ୍ୟବସ୍ଥା ରହିଛି। ଅନ୍ଲାଇନ୍ ମାଧ୍ୟମରେ ଯାତ୍ରୀମାନେ ଟିକେଟ୍ ବୁକିଂ କରି ଏହାର ସୁବିଧା ପାଇପାରିବେ। କଳାହାଣ୍ଡି ଜିଲ୍ଲା କିସିଙ୍ଗା ଜଗନ୍ନାଥ ମନ୍ଦିରଠାରୁ କଲେଜ କୋଣାର୍କ କାରଖାନା ଦେଇ ଜୋରାବ୍ରବାଜ ସଂଯୋଗ ହେଉଥିବା 26 କିଲୋମିଟର ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତା ଉପରେ ଆଜିକୁ 10 ଦିନ ବ୍ୟାପୀ ରାସ୍ତା କାମ ଜାରି ରହିଛି। ସମସ୍ତ କଳାହାଣ୍ଡି ଜିଲ୍ଲାର କପାଚାଷୀ ଓ ଦଲାଲମାନେ ଦୈନିକ ଟ୍ରକ୍, ଟ୍ରାକ୍ଟର ଇତ୍ୟାଦି ଯାନବାହନ କିସିଙ୍ଗା ସ୍ପିନିଂ ମିଲ୍, ଅର୍ଗାନାଇଜର, ଫାର୍ମ ପ୍ରଭୃତି କପା ଓ ଧାନ ବୋଝେଇ କରିନେଇଥାନ୍ତି। କିସିଙ୍ଗା କଲେଜଠାରୁ ଅର୍ଗାନାଇଜର ଫାର୍ମ ପ୍ରାୟ 1 କିଲୋମିଟର ଯାଏଁ କପା ଓ ଧାନ ବୋଝେଇ ଯାନବାହନକୁ ଦିନକୁ ଦିନ ଧରି ଉକ୍ତ ପିଡବ୍ଲ୍ୟୁଡି ପାର୍ଶ୍ୱରେ ଭିଡ଼ ହୋଇ ଛିଡ଼ା ହୋଇଥାଏ, ଯାହାଫଳରେ ଗମନାଗମନ କ୍ଷେତ୍ରରେ ସମସ୍ୟା ଦେଖାଦେଇଛି। ତେଣୁ ସ୍ପିନିଂ ମିଲ୍ ନିକଟରେ ସରକାରୀ ଜମି ବହୁ ପରିମାଣରେ ଅଛି। ପିଡବ୍ଲ୍ୟୁଡି ପକ୍ଷରୁ ଯାନବାହନ ରଖିବା ପାଇଁ ଜାଗା ନିର୍ମାଣ କଲେ ବହୁ ସୁବିଧାରେ ସୁରୁଖୁରୁରେ ଯାନବାହନ ଗମନାଗମନ କ୍ଷେତ୍ରରେ ସୁବିଧା ହୋଇପାରିବ। ଉପର ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଉପଖଣ୍ଡ ମୁଖୀଗୁଡ଼ା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜକୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ବିଭାଜନ 2 ସହକାରୀ ଯନ୍ତ୍ରୀ ନେଲସିଂ ଡାଲିଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲା କଲମପୁର ଗୁମ୍ବାହାଲ ଇନ୍ଦ୍ରାବତୀ କ୍ୟାମ୍ପ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଅନ୍ତର୍ଯ୍ୟାମୀ ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ପ୍ରମୁଖ ଏଥିରେ ଯୋଗଦାନ ଦେଇଥିଲେ। ତେବେ ପାଣି ପଞ୍ଚାୟତ ପକ୍ଷ ପାଳନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ ଚାଷୀ ନେତା ଓ ଶ୍ରୀ ପ୍ରହରାଜ। ଖୋଦ ମୁଖ୍ୟମନ୍ତ୍ରୀ ଦକ୍ଷିଣ ମୁଖ୍ୟ କେନାଲ ମରାମତି ପାଇଁ ଶିଳାନ୍ୟାସ କରିଥିଲେ ମଧ୍ୟ ଅଦ୍ୟାବଧି ତାହାର କାର୍ଯ୍ୟକାରୀ ହୋଇପାରିନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ଏବଂ ସେ ପାଣି ପଞ୍ଚାୟତର ଯେଉଁ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ସହିତ ଆମର ଡବ୍ଲ୍ୟୁଆର୍ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ଷ୍ଟାଫ୍ ସହିତ ସମନ୍ୱୟ ଭାବରେ ଏବଂ ସୁବିଚାର ସହିତ ପାଣିର ଯେମିତି ପ୍ରତ୍ୟେକ ପ୍ରତ୍ୟେକ ଚାଷ ଜମି ଆମେ ପାଣି ସୁଚାରୁ ରୂପରେ ପାଇପାରିବେ ସେଥିପାଇଁ ଏଇଟା ପାଳନ ପାଣି ପଞ୍ଚାୟତ ପାଳନରେ ଚାଷୀ ଉପକୃତ ହେବାର ତ ବହୁତ ସମ୍ଭାବନା ଏଇଟା ପାଣିର ସୁଷମ ବଣ୍ଟନ ପାଇଁ ହିଁ ପାଣି ପଞ୍ଚାୟତ ଗଠନ। ଆଉ ଏଇ ପାଣି ପଞ୍ଚାୟତ ଗଠନରେ ଯଦି ସମସ୍ତେ ଏକ ମନ ଏକ ଚିତ୍ରରେ ଯଦି ପାଣି ପଞ୍ଚାୟତର କର୍ମକର୍ତ୍ତା ଆଉ ଯେତେ ନିର୍ବାହୀ ଯନ୍ତ୍ରୀ ଯଦି ଏକ ମନ ଏକ ଚିତ୍ରରେ ଲାଗିବେ ଡେଫିନେଟଲି ପାଣିର ସୁଷମ ବଣ୍ଟନ ହେବ, ଚାଷୀମାନେ ବହୁତ ଉପକୃତ ହେବେ। 1997 କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଳାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 27ତମ ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ଟଙ୍କଧର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନରହରି ସ୍ୱାଇଁ ଓ ସୁରେଶ କୁମାର ଜୈନ ଯୋଗ ଦେଇଥିବା ବେଳେ ସମୟରେ ସମ୍ମାନୀୟ ଅତିଥି ଭାବରେ ସୁରେନ୍ଦ୍ର ଦୋରା, ଦୀନବନ୍ଧୁ ସୁଣ୍ଡି, ମୁଖ୍ୟ ବକ୍ତା ଭାବେ ଚନ୍ଦ୍ରଧ୍ୱଜ ନାଗ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ବାର୍ଷିକ ଉତ୍ସବ ଉପଲକ୍ଷେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚରେ ପୁରସ୍କାର ବିତରଣ କରାଯାଇଥିଲା।
स्काउट गाइड परीक्षा बेले फेरिबा समय ओलटी पड़ा आउट। महाकालपड़ा जलेश्वर उच्च विद्यालय पढ़ुआ नवम श्रेणी सात जन छात्र छात्री आज स्काउट रो गाइड परीक्षा देवाई पटामुंडे एसकेजी उच्च विद्यालय को एक अटो जगे जाते अपराह परीक्षा सरपर छात्र छात्री मैंने पुनः अटो जगे फेरुवा बेले अटोटी भारस्यम हर बिलिकणा गाँ निकटे उल्टी पड़ता है। ए छजन छात्र छात्री आहत हो प्रथम पटामुंडे उपखंड स्वास्थ्य केन्द्र में भर्ती होते तेज छात्र छात्री स्वास्थ्य अवस्था गुरुतर होवान जिला मुख्य चिकित्सा भर्ती कर चारज अवस्था एवं भी संकटपूर्ण रही। नयगढ़ जिला रणपुर ब्लक कुलासर ग्राम पंचायत आज पिठा कार्यक्रम अनुष्ठित काकर आलिशा भाई पिठा मुख्य आकर्षण था। एथेर समस्त सरकारी अधिकारी जोग दे कार्यक्रम उद्देश्य और मधुबाबू पेंशन योजना कलाकार भत्ता आवास योजना सफल रूपायन विषय में उपस्थित जनसाधारण सचेतन कराइथिले। सुवर्णपुर जिलार तृतीय पुस्तक सारस्वत मेला इनफेस्ट 2019 उद्घाटित हो जाए। रयल पड़िया अनुषित सारस्वत समारोह में जिलापाल मधुसूदन मिश्र अतिरिक्त जिलापाल शरचंद्र पंडा जिला संस्कृति अधिकारी अशोक कुमार मिश्र प्रमुख अतिथि भाव जोगद कार्यक्रम शुभारंभ करते अनुष्ठान सभापति स्वाधीन मेहर सभापत अनुषित सभा में पाठक मान आकृष्ट करने नूतन स्रष्टा सृष्टि कर सहायक अतिथि मैंने मत रखते आसंता 24 तारीख पर्यंत हो कार्यक्रम में विभिन्न राज्य पुस्तक प्रकाशन सब जोगद विभिन्न विषय को नहीं आलोचना कर आज राज्यर अधिकांश अंचल असह्य शीत सह घन कुहर आसर देखा मिलता ताच राजधानी भुवनेश्वर कटक घन कुहड़ी पड़ी दुई सहर को कुहड़ी पूरा ढांकी रखी था। पाबुदा मध्य झरुला बैक अधिक समय जात्रा कले शरीर पूरा उदा हो पड़ता घन कुहड़ी जो भुवनेश्वर विमान चलाचल बाधाप्राप्त होपरिकी दुर्घटनार खबर भी आसी रास्ता देखा नजा जो भुवनेश्वर डमणा और किट छक दुर्घटना घटी डमणा छक एक अटो और स्कूटी मध्य धक्का होता बेले किट छक एक स्कूटी दुर्घटनाग्रस्त होता गतल भी राजधानी में कुहड़ी पड़ता कितु एत घन कुहड़ी नाला आज घन कुहड़ी पड़ी 50 मीटर दूर भी देखा कष्टकर हो पड़ी कटक भी सामान अवस्था सृष्टि आज सका बादामबाड़ी बस स्टाण्र बस चलाचल बाधाप्राप्त होता चलित शीत ऋतु में प्रथम थरपाई राजधानी कटक एम कुहड़ी पड़ी भुवनेश्वर स्थित पापाग विभाग पक्षर कहुई आसंका आकाश स्वच्छ था तेज राति प्राय 2:15 कुहड़ी पड़ आरंभ होता दक्षिण पवन बहुत जो यार आर्द्रता सहित मिसी कुहड़ी सृष्टि कुहड़ी पड़ा प्रथम 100 मीटर पर्यंत देखा जाता कितु यापर 50 मीटर को खसी आसाला राजधानी किसी स्थान में 50 मीटर रु भी कम दूरतार किसी वस्तु दृश्यमान होता पाणीपाग विभाग सूचना अनुजाई केवल कटक भुवनेश्वर नुहे सब उपकूलवर्ती जिले में घन कुहड़ी प्रभाव देखा मिली आउ दुई दिन पर्यंत एमती कुहड़ी पड़ पारे पाणीपाग विभाग अनुमान कर चलित बर्ष दारिंगबाड़ी तापमात्रा 3 डिग्री को खसी बेले अनुगुल 6 डिग्री तल खसी मकर पर शीत टे कम जमापड़ा बेले गुरुवार ठारु टे अनुभूत अधिक होता एथर कंधमाल जिले में दारिंगबाड़ी और सुंदरगढ़ कोईडा अंचल में तुषारपात हो अपडेट 3 न्यूज को ये रखु अधिक खबर लगन करूँ आम वेबसाइट www.headlinesodisha.com रे रहुछु नमस्कार।